ନବରାତ୍ରିର ଆଜି ହେଉଛି ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ନବରାତ୍ରିର ପୂଜା ଚାଲିଛି ଦିନ ବ୍ରତ ପୂଜା କରିଥାନ୍ତି, ଯେହେତୁ ଆଜି ପଞ୍ଚମୀ ଦିନ ରହିଛି, ପଞ୍ଚମୀ ଦିନରେ ମାଆ କଟକ ଚଣ୍ଡୀଙ୍କ ବନଦୁର୍ଗା ବେଶ କରାଯାଇଛି ଏବଂ ବନଦୁର୍ଗା ବେଶ କରାଯିବା ପରେ ଭକ୍ତମାନେ ଆସିକି ଦୀପ ଦେଇ ମାଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଆଲୋଚନା କରିବା ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ଆଜି କିଭଳି ନୀତିକାନ୍ତି ରହିଥିଲା ସେ ଭାବେ ଆଲୋଚନା କରିବା। ସାର୍, ଆଜି ନବମୀର ପଞ୍ଚମ ଦିନ ନବରାତ୍ରିର କେମିତି ସାର୍ ପୂଜା ଅର୍ଚ୍ଚନା କରାଯାଉଛି? ଆଉ ଗୋଟେ ଯେହେତୁ ନବରାତ୍ରି ହୁଏ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ? ଦେଖନ୍ତୁ, ଦଶହରା ଆରମ୍ଭ ହେଇଛି ମୂଳାଷ୍ଟମୀ ଠାରୁ, କିନ୍ତୁ ନବରାତ୍ରି ଠାରୁ ଆସ୍ତେ ଆସ୍ତେ ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଉନ୍ମାଦନା ଆସ୍ତେ ଆସ୍ତେ ବଢ଼େ। ଆପଣ ଦେଖିବେ ଯେ ଗତକାଲି ଯେତିକି ଭିଡ଼ ଥିଲା, ଆଜି ତାଠୁ ଅଧିକା ଭିଡ଼ ଅଛି, ତେଣୁ ଆସ୍ତେ ଆସ୍ତେ ଭିଡ଼ ବଢ଼ିବ ଏବଂ ଦଶମୀ ପର୍ଯ୍ୟନ୍ତ ଭିଡ଼ ଚାଲିବ। ଦଶମୀ ଦିନ ଘଟ ସମର୍ପଣ ହୋଇସାରିଲା ପରେ ହିଁ ପରିସମାପ୍ତି ଘଟିବ, ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆଜି ପଞ୍ଚମୀରେ ଆମେ ମାଆଙ୍କର ବେଶ ରଖିଛୁ ବନଦୁର୍ଗା। ବନଦୁର୍ଗାଙ୍କୁ ମଧ୍ୟ କଣ୍ଟକେଇ ବୋଲି କୁହାଯାଏ। ମାଆ ଯେତେବେଳେ ଜଙ୍ଗଲରେ ବୁଲୁଛନ୍ତି, ମାଆଙ୍କ ଗୋଡ଼ରେ କଣ୍ଟା ପଶିଯାଇଛି ଏବଂ ଭଗବାନ ସ୍ୱୟଂ ବିଷ୍ଣୁ ଆସି କଣ୍ଟା କାଢ଼ୁଛନ୍ତି। ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଯୁଗେ ଯୁଗେ ମାତୃଶକ୍ତିକୁ ସମ୍ମାନ ଦେଇଆସୁଛି, ବନ୍ଦନୀୟା। ତେଣୁ ଆଜି ସେଇ ମାତୃଶକ୍ତିକୁ ପୂଜା କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ଆସିଛନ୍ତି, ତାଙ୍କ ଗୋଡ଼ରୁ କଣ୍ଟା କାଢ଼ୁଛନ୍ତି। ମାଆଙ୍କର କେମିତି ରୀତିନୀତି ସବୁ, ମାଆଙ୍କର ବେଶ କେତେବେଳେ କରାଯିବ? ଆଜି ମାଆଙ୍କ ରୀତିନୀତି ସବୁଦିନ ସମାନ, ଷୋହଳ ଦିନ ଯାକ ଯେମିତି ହେବ, ଯେମିତି ରାତିରେ ଷୋଡ଼ଶ ଉପଚାର ପୂଜା ହେବ। କେବଳ ଅଷ୍ଟମୀ ଦିନ ଟିକିଏ ପରିବର୍ତ୍ତନ ଘଟେ, କାରଣ ଅଷ୍ଟମୀ ଦିନ ମାଆଙ୍କ ପାଖରେ ମହାସ୍ନାନ ହେବ ଏବଂ ରାତିରେ ମାଆ ଆଉ ଥରେ କାଳିବେଶ ହେବେ, ତାପରେ ସନ୍ଧି ପୂଜା ହେବ। ଏ ପୂଜାଟି ଯେହେତୁ ରାତିରେ ବିହିତ ପୂଜା, ପାଖାପାଖି ରାତି ପାହିଯାଏ ପୂଜା ସରିଲା ବେଳକୁ। ମହିଳାମାନେ ଖାସ୍ କରି ଅଷ୍ଟମୀ ଦିନ ଆସିଥାନ୍ତି, ଯେଉଁ ବ୍ରତ ରଖିଥାନ୍ତି, ଯେଉଁମାନେ ନବରାତ୍ରି ପୂଜା ଯେଉଁମାନେ କରିଥାନ୍ତି, ସେମାନଙ୍କ ପାଇଁ ଭିଡ଼ ପାଇଁ କ'ଣ ବ୍ୟବସ୍ଥା କରାଯାଏ? କିଛି ନାହିଁ, ସେମାନେ ଆସିବେ, ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, ସେମାନେ ଆସିବେ ବ୍ରତ ପୂଜା କରିବେ। ଏଥରକ ତ ଅଷ୍ଟମୀ ଗୋଟେ ଦିନ ପଡ଼ୁଛି, ଆଉ ଯେଉଁମାନେ ବ୍ରତ କରିବେ ସେ ତା ପରଦିନ କରିବେ, ଅଷ୍ଟମୀ ଗୁରୁବାର, କିନ୍ତୁ ଯେଉଁମାନେ ବ୍ରତ କରିବେ ସେମାନେ ଶୁକ୍ରବାର ଦିନ କରିବେ, ତେଣୁ ଆମ ପାଇଁ ଭିଡ଼ଟା ବେଶୀ ପରିଲକ୍ଷିତ ହେବ ନାହିଁ। ଆମେ ଆଲୋଚନା କରିଥିଲେ ଯେ ଚଣ୍ଡୀମନ୍ଦିର ମୁଖ୍ୟ ପୂଜକ ରହିଥିଲେ ମନୋଜ କୁମାର ପଣ୍ଡା, ଆଲୋଚନା କରିଥିଲେ ଏବଂ ମାଆଙ୍କର ଦର୍ଶନ ଯେହେତୁ ଭକ୍ତମାନେ କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ମନ୍ଦିରର ପ୍ରଶାସନ ପକ୍ଷରୁ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଧାଡ଼ି ଦର୍ଶନ କରିବା ପାଇଁ ମାଆଙ୍କର ବ୍ୟବସ୍ଥା କରିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, କେମିତି ଦର୍ଶନ କଲେ? ମାଆଙ୍କୁ ତ ଦେଖିକି ମାନେ କିଛି କହି ହେଉନି, ମାନେ ଏତେ ଖୁସି ଲାଗୁଛି, ଶାନ୍ତି ଲାଗୁଛି, ମାନେ ଆଖିରେ ମାନେ ମାନେ ଅନୁଭବ ଏମିତି, ମାନେ ଆସିମି ଆସିମି ତିନି ଚାରି ଥର ବାହାରିଲିଣି, ଆଜି ଆସୁଛି, ମାନେ କେତେ ସୁନ୍ଦର ଦେଖାହଉଛନ୍ତି ମାଆ, ମାନେ ଦେହ ତ ମାନେ ରୁମ ଟାଙ୍କୁରି ଉଠୁଛି, ବହୁତ ଶାନ୍ତି ଲାଗିଲା ଦେଖିକି। ବହୁତ ସମୟରେ ଯେଉଁ ମାଆ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି, କେମିତି ଦର୍ଶନ କଲେ ଆଜି? ଆଜି ବହୁତ ବି ଖୁସି ଲାଗିଲା, ଫାଙ୍କା ବି ଅଛି, ଆଉ ଭଲ ଲାଗିଲା ଦେଖିବାକୁ, ଶାନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଆଲୋଚନା କରୁଥିଲେ ଯେ ମହିଳାମାନେ ଅଛନ୍ତି, ସେମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି ଏବଂ ଯେହେତୁ ଆଜି ବନଦୁର୍ଗା ବେଶ କରାଯିବ, ସେଥିପାଇଁ ଚଳଚଞ୍ଚଳ ରହିଛି ଶକ୍ତିପୀଠ ଗୁଡ଼ିକ ଏବଂ ଆଜି ଗଡ଼ଚଣ୍ଡୀରେ ମଧ୍ୟ ମାଆଙ୍କ ନାରାୟଣୀ ବେଶ କରାଯିବ ଏବଂ ନାରାୟଣୀ ବେଶରେ ମଧ୍ୟ ମାଆ ଆଜି ଗଡ଼ଚଣ୍ଡୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଦୀପ ଜାଳି ମାଆଙ୍କୁ ଆରାଧନା କରୁଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି, ନବମୀ ସମୟରେ ଯେତେବେଳେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରନ୍ତି, ସେତେବେଳେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଏଇ ବିଶ୍ୱାସ ରହିଛି, ବିଶେଷ କରି ନବରାତ୍ରି ପୂଜା ସମୟରେ। ତେଣୁ ଏଇ ନବରାତ୍ରିରେ ବିଶେଷ ପୂଜା ଅର୍ଚ୍ଚନା କରାଯାଏ, ଯେମିତି ଆପଣ ଜାଣିଛନ୍ତି ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ କରାଯାଏ ଏବଂ ମାଆଙ୍କର ଯେଉଁ ବିଭିନ୍ନ ବେଶ କରାଯାଏ ପ୍ରତିଦିନ, ଯେଉଁ ଷୋହଳ ଦିନ ଧରି ଷୋଡ଼ଶ ଉପଚାର ବେଶ କରାଯାଏ, ଷୋଡ଼ଶ ଉପଚାର ପୂଜାରେ ଷୋହଳଟି ବେଶ କରାଯାଏ, ବିଶେଷ କରି ଏଇ ନବରାତ୍ରି ଯେଉଁ ନଅ ଦିନ ରହିଥାଏ ସେ ଯେଉଁ ବିଶେଷ ରୀତିନୀତି ରହିଛି ସେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଭକ୍ତମାନେ ମଧ୍ୟ ଏ ନବରାତ୍ରିରେ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।